ଦିନ ଟାଇମ୍ ଦିଅ ବାପା, ଗୋଟେ ଦିନ ଭିତରେ ମୁଁ ସାମାନ ଖାଲି କରିଦେବି, ମୁଁ ନେଇଯିବି। ନା ନା। ତମେ କୋଉଠି ରହୁଥିଲ? ଆମେ 5 ନମ୍ବରରେ ରହୁଥିଲୁ ସାର୍। 5 ନମ୍ବର। ତମ ନାଁ କ'ଣ? ୟୁନିଟ୍ 5। ଏ ବସ୍ତି ଭାଙ୍ଗି ଦେଇଛନ୍ତି। ବିଭିନ୍ନ ବସ୍ତିରୁ ସାଧାରଣ ଲୋକ, ଗରିବ ଲୋକଙ୍କୁ ଆଣି ଟ୍ରାଞ୍ଜିଟ୍ ହାଉସ୍ରେ ରଖିଥିଲେ ଏବଂ ଟ୍ରାଞ୍ଜିଟ୍ ହାଉସ୍ରେ ପୁଣି ଭଙ୍ଗା ହେଲା। ଟ୍ରାଞ୍ଜିଟ୍ ହାଉସ୍ ଭାଙ୍ଗିଲା ପରେ ଲୋକ କୁଆଡ଼େ ଯିବେ? ଏବେ ରାସ୍ତାରେ ଅଛନ୍ତି ସାଧାରଣ ଗରିବ ଲୋକ। ତେଣୁ ଏଇ ଯେଉଁ ସରକାର ଖାଲି ମିଛ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଜାଗା ଦେବା, ରାଜୀବ ଆବାସରେ ଘର ଦେବା ସବୁ ପ୍ରହସନ କରିଛନ୍ତି। ଗରିବ ଲୋକମାନଙ୍କର ଅଭିଯୋଗ ହେଉଛି, ନିରୀହ ଗରିବ ଲୋକଙ୍କ ପାଇଁ ଜାଗା ନାହିଁ। ଯେଉଁମାନେ 30,000 ଦେଇପାରିଲେ ନାହିଁ, ସେମାନଙ୍କୁ 1.5 ଲକ୍ଷ ଟଙ୍କା ମାଗୁଛନ୍ତି। ଆପଣ କେତେ ଟଙ୍କା ଜମା କରିଥିଲେ? ଆମେ 30,000 କିଏ ବାନ୍ଧିଥିଲା, କିଏ 80,000 ବାନ୍ଧିଥିଲା, କିଏ କିଛି, ଦୁଇ ଜଣ ତିନି ଜଣ ବି ନିମୂଳ ପରିସ୍ଥିତି ଦେଖିକି। ମୁଁ ହେଉଛି ପ୍ରଭାତୀ ମହାନ୍ତି। ମୋ ଆମେ ନତଲା ପଛପଟେ ଥିଲୁ। ଆମେ ଆଜକୁ 25 ବର୍ଷ ହେଲା ଥିଲୁ। ଆଉ ସେମାନେ 25 ବର୍ଷ ହେଲା, 15 ବର୍ଷ ଏଠେଇ ସେଠେଇ 15 ବର୍ଷ, 30 ବର୍ଷ ହେଲା ଆମେ ରହିଲୁଣି। ଆମକୁ ପ୍ରତିଶ୍ରୁତି ଦେଲା, ଆମର 1.5 ଲକ୍ଷ ଯିଏ ଦେବ, ସିଏ ସେ ଘରକୁ ଯିବ। ଶହେ 125 କି 30 ଲୋକ ଆପଣ ପଳେଇଲେ। କ'ଣ କାମ କରନ୍ତି? ଆମର ଖାଲି ପୁଅ ପ୍ରାଇଭେଟ୍ ଗାଡ଼ିଟିଏ ଚଲାଏ ଆଉ 10,000ଟି ପାଏ। ସେଥିରେ ରୋଗ ବୈରାଗ ଇତ୍ୟାଦି, ଘର ଦ୍ୱାର, ବନ୍ଧୁବାନ୍ଧବ ସବୁ ହେଇକି ପଇସା ହେଲାନି। ମୁଁ ତେଣୁକରି ଅସମୟ ହେଇକି ପଇସା ପାଇଲିନି। ମୁଁ ହେଉଛି ପୁରୁଣା ଲୋକ। ମୁଁ ଚାରିଥର ଏମ୍ଏଲ୍ଏଙ୍କ ପାଖକୁ ଗଲିଣି। ପୁଅ, ମୁଁ ବିଲକୁଲ ବାନ୍ଧି ପାରୁନି, କେମିତି କ'ଣ କରିବି? ନା, କେମିତି ହେବ ଯଦି ନ ବାନ୍ଧି ପାରିବ? କେବଳ ଅପରାଜିତ ଷଡ଼ଙ୍ଗୀର ଲୋକ ଆସିଥିଲେ। ସେମାନେ କହିଲେ, ମାଉସୀ, କିଛି ବ୍ୟସ୍ତ ହନି, ଆମେ ଅଳ୍ପ ଦିନରେ ଆସୁଛି, ନ ବାନ୍ଧ। ସରକାର ତ କହିଥିଲା ଯେ ମାନେ ମୁଁ କହିଲି, ନାଇଁ, ସମସ୍ତଙ୍କ ପାଇଁ ଯାହା ଆମ ପାଇଁ ସେଇଆ, କିନ୍ତୁ ଆମ କିସ୍ତି ଅନୁସାରେ ଦେଇଦେବୁ, ସେଇ ଘର ଦେଇଦେବୁ, ଆମେ କୁଆଡ଼େ ଯିବୁ? ଆଜିକି 8 4 ଦିନ ହେଲା, ଏଠି ଜୋର ଜବରଦସ୍ତିକି ଭାଙ୍ଗି ଦେଇକି, ନୋଟିସ୍ ନାହିଁ, ଫୋଟିସ୍ ନାହିଁ, ଆମେ ବସିଛୁ, କେହି ଆମକୁ ଉଣ୍ଡୁ ନାହାନ୍ତି। ଏଇଟା କୁକୁର କ'ଣ ଟ୍ରାଞ୍ଜିଟ୍ ହାଉସ୍ ଥିଲା? ହଁ, କୁକୁର ମାଙ୍କଠୁ ହୀନ। ଟ୍ରାଞ୍ଜିଟ୍ ହାଉସ୍ ପୁଣି କାହିଁକି ଭାଙ୍ଗିଲେ? କିଏ ନେବ ଏଇ ଜାଗା? ସିଏ ତାଙ୍କର କିଏ ନେବ କହିଲେ ତ ମେ ଫେୟାର ବାଲା ରଖେଇ ଦେଉନି। ଏମ୍ ଏଲ୍ ବି ଆମର କହିଲେ, ସେମାନେ କହୁଛନ୍ତି, ବି ଡ଼ି ଓ କହୁଛନ୍ତି, ମେ ଫେୟାର ବାଲା ରଖେଇ ଦେଉଛନ୍ତି। ମେ ଫେୟାର ବାଲାଙ୍କୁ ପଚାରିଲାଠୁ ସେମାନେ କହୁଛନ୍ତି, ଆମ ସାଥିରେ କିଛି ସେ ଜାଗା ସମ୍ପର୍କ ନାହିଁ। ଏଇ ଯେଉଁ ସରକାର ଯେଉଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ, ବଡ଼ ବଡ଼ କର୍ପୋରେଟ୍ମାନଙ୍କୁ ଜମି ଦେବା ପାଇଁ ଏସବୁ କାଣ୍ଡ କରିଛନ୍ତି। ଯେଉଁଟା ଟ୍ରାଞ୍ଜିଟ୍ ହାଉସ୍, ଲୋକଙ୍କୁ ଅସ୍ଥାୟୀ ଭାବରେ ରଖିବା ପାଇଁ ଯେଉଁ ଘର ତିଆରି ହେଇଛି, ସେ ଘର ପୁଣି ଭାଙ୍ଗି ଚୁରମାର କରିଦେଇଛନ୍ତି। ତେଣୁ ସରକାର ଏବେ ସାଧାରଣ ଗରିବ ଲୋକ, ଭୂମିହୀନ, ଆଦିବାସୀ, ଦଳିତ ଏବଂ ବିସ୍ଥାପିତ, ଶ୍ରମିକ, ଖଟିଖିଆଙ୍କ ପ୍ରତି ଏତେ ନିଷ୍ଠୁର ହେଉଛନ୍ତି। ସେ କର୍ପୋରେଟ୍ ପ୍ରେମରେ ବଡ଼ ବଡ଼ କମ୍ପାନୀମାନଙ୍କର ଠୁ ଲାଭ ନେବା ପାଇଁ ତାଙ୍କୁ ଚର୍ଚ୍ଚା କରୁଛନ୍ତି, ତାଙ୍କଠୁ ବଟି ନେବା ପାଇଁ ଏଇସବୁ କାମ କରୁଛନ୍ତି ଏବଂ ଗରିବ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି, ତାଙ୍କୁ ଭୋଟ ଦେଇକି ତାଙ୍କୁ ବିତାଡ଼ିତ କରୁଛନ୍ତି। ଏ ହେଉଛି ଏଇ ଯେଉଁ ଶୈଳଶ୍ରୀ ବିହାର ର ହେଉଛି ଯେଉଁ ନାରାୟଣ ବସ୍ତି। ନାରାୟଣ ବସ୍ତି, ଏମାନେ ବିଭିନ୍ନ ବସ୍ତିରୁ ଏଠିକି ଆଣିକି ରଖିଥିଲେ। ତାଙ୍କୁ 2 ବର୍ଷ ଭିତରେ ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ କିଛି ନ ଦେଇ ଆଜି ବିତାଡ଼ିତ କରିଛନ୍ତି। ସେ ଲୋକ ଦାଣ୍ଡରେ ପଡ଼ିଛନ୍ତି। ଏ ହେଉଛି ଏ ବସ୍ତିର ଅବସ୍ଥା।